ଏବେତ ଆମେ ଜଟିଳ ପରିସ୍ଥିତି ମଧ୍ୟରେ ଅଛୁ। ଚତୁର୍ଥ ଦିଗରେ ସବୁ ବିଷୟ ପ୍ରୋବ୍ଲେମ ହେବା ସତ୍ତ୍ୱେ ମଧ୍ୟ ଥ୍ୟାଙ୍କ ଗଡ୍ ଫର୍ ଟେକ୍ନୋଲୋଜି। ଆମେ ୟୁଟ୍ୟୁବ ଫେସବୁକ୍ ଟେକ୍ନୋଲୋଜି ଦ୍ୱାରା ପ୍ରଭୁଙ୍କ ବାକ୍ୟକୁ ଆମେ କଣେ କି କଣେ ପହଞ୍ଚାଇବା ପ୍ରଭୁମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। ଏହା ଗୋଟେ ମାଧ୍ୟମ ପ୍ରଭୁଙ୍କର ଯୋଜନା ପାଇଁ ଧନ୍ୟବାଦ କରୁଛୁ। ଏବେ ତ ଆପଣମାନେ ଘରେ ବସିକି ମଧ୍ୟ ପ୍ରଭୁଙ୍କର ଆରାଧନା କରୁଛନ୍ତି, ପ୍ରଭୁଙ୍କର ମହିମା କରୁଛନ୍ତି। ଏହା ଗୋଟେ ପ୍ରଭୁଙ୍କର ଯୋଜନା ଅଟେ। ଆଜିକାଲି ଚତୁର୍ଥ ଦିଗରେ ଅନଲାଇନ୍ ସର୍ଭିସ୍ ଚାଲିଛି, ଧନ୍ୟବାଦ କରୁଛୁ ପ୍ରଭୁଙ୍କର ମହାନ ଆମର ଧନ୍ୟବାଦ। ଆମକୁ ମଧ୍ୟ ପ୍ରଭୁ ଗୋଟେ ଚାଳନା ଦେଲେ, ଚେତନା ଦେଲେ, ପ୍ରଭୁଙ୍କର ଦାସଙ୍କୁ ପ୍ରଭୁ କଥା କହିଲେ, ଯଦ୍ୱାରା କି ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ଅନଲାଇନ୍ ଦ୍ୱାରା ଆପଣଙ୍କ ଜୀବନରେ, ଆପଣଙ୍କ ପାଖରେ, ଆପଣଙ୍କ ପରିବାର ପର୍ଯ୍ୟନ୍ତ ଆମେ ପହଞ୍ଚାଇ ପାରୁଛୁ। ପ୍ରଭୁଙ୍କୁ ଏଥିପାଇଁ ଧନ୍ୟବାଦ। ଏଦିନମାନଙ୍କରେ ଆମେ ପ୍ରଭୁଙ୍କର ସେଇ ଦୁଃଖ ଭୋଗ ସମୟରେ ଆମେ ଅଛୁ, କି ପ୍ରକାର ପ୍ରଭୁ ଆମମାନଙ୍କର ନିମନ୍ତେ ଦୁଃଖ ଭୋଗ କରିଛନ୍ତି, କି ପ୍ରକାର ଆମମାନଙ୍କ ପାଇଁ ପ୍ରଭୁ କଷ୍ଟ ସଙ୍କଟ ସହିଛନ୍ତି, ତାଳନା ସହିଛନ୍ତି, ନିନ୍ଦା ସହିଛନ୍ତି। ଏହା ପ୍ରଭୁଙ୍କ ମହତ ଯୋଜନା, ପ୍ରଭୁଙ୍କ ମହତ ଅପାର କରୁଣା ଅଟେ, ପ୍ରଭୁଙ୍କର ମହତ କାର୍ଯ୍ୟ ଅଟେ। ଏଥିପାଇଁ ଆସନ୍ତୁ ଆମେ ଅଳ୍ପ ସମୟ ସେ ଜୀବନ୍ତ ବାକ୍ୟ ଆଡ଼େ ଯିବା, ଆଉ ଆମେ ପ୍ରଭୁଙ୍କ ବାକ୍ୟରୁ ଆମେ ଗଭୀରତା ପୂର୍ବକ ଆମେ ଅଳ୍ପ ସମୟ ଆଲୋଚନା କରିବା, ଯେଉଁଟାକି ଆମମାନଙ୍କ ଜୀବନର ଆବଶ୍ୟକତା ଅଟେ, ଯାହାକି ଆମମାନଙ୍କ ଜୀବନକୁ ପ୍ରଭୁଙ୍କଠାରେ ଆହୁରି ଦୃଢ଼ ହେବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଆସନ୍ତୁ ଆପଣମାନେ ମୋ ସହିତ ବାହାର କରନ୍ତୁ। ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଛି ଯେଉଁ 15 ପର୍ବ ତାର 15 ପଦ, ଯେଉଁ 15 ପର୍ବ 15 ପଦ ଲେଖାଯାଇଛି, ମୁଁ ଆପଣମାନଙ୍କୁ ନିମନ୍ତେ ପଢ଼ିଦେବା ପାଇଁ ମୁଁ ଚାହୁଁଛି। ଏଯାଏ ଲେଖାଯାଇଛି, ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ, କାରଣ କର୍ତ୍ତା କ'ଣ କରନ୍ତି ଦାସ ତାହା ଜାଣେ ନାହିଁ, କିନ୍ତୁ ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହୁଅଛି, କାରଣ ମୁଁ ମୋହର ପିତାଙ୍କ ଠାରୁ ଯାହା ଯାହା ଶୁଣିଅଛି ସେହି ସବୁ ତୁମମାନଙ୍କୁ ଜଣାଇଅଛି। ଏ ଜାଗାରେ ପ୍ରଭୁ ଯୀଶୁ ଶିକ୍ଷା ଦେଉଅଛନ୍ତି, ପ୍ରଭୁ ଯୀଶୁ ଏ ଜାଗାରେ ତାଙ୍କ ଶିକ୍ଷାକୁ ଶିଷ୍ୟମାନଙ୍କୁ କହୁଅଛନ୍ତି, ତାଙ୍କର ଲୋକମାନଙ୍କୁ କହୁଅଛନ୍ତି। ଯେତେବେଳେ ପ୍ରଭୁ ଯୀଶୁ ପୃଥିବୀରେ ଥିଲେ, ଏହି ପ୍ରଚାର ନେଇକି ଲୋକମାନଙ୍କୁ କହୁଥିଲେ, ପ୍ରଭୁ ଯାହା ପ୍ରଭୁ ତାଙ୍କୁ ଯେଉଁ ଦେଶ ନିମନ୍ତେ ଆହ୍ୱାନ କରିଥିଲେ ସେହି ବିଷୟକୁ ସେ ପ୍ରଚାର କରୁଥିଲେ। ଏ ଜାଗାରେ ପ୍ରଭୁ ଯୀଶୁ କହୁଅଛନ୍ତି, ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ, ସମସ୍ତେ କହିବା ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ। ଏ ଯାହା ଲେଖାଯାଇଛି, ପ୍ରଭୁ ଯୀଶୁ କ'ଣ କହୁଛନ୍ତି, ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ, କାରଣ କର୍ତ୍ତା କ'ଣ କରନ୍ତି ଦାସ ତାହା ଜାଣେ ନାହିଁ। ଆଉ ଲେଖାଯାଇଛି, କିନ୍ତୁ ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହୁଅଛି। ପ୍ରଭୁ ପରମେଶ୍ୱର ଆମମାନଙ୍କର ଉତ୍ତମ ବନ୍ଧୁ ଅଟନ୍ତି, ପ୍ରଭୁ ଯୀଶୁ ଆମମାନଙ୍କର ଉତ୍ତମ ବନ୍ଧୁ ଅଟନ୍ତି। ଏଥିପାଇଁ ଲେଖାଯାଇଛି ଗୀତରେ, ଯୀଶୁ ଉତ୍ତମ ବନ୍ଧୁ। ସାରା ପୃଥିବୀ ଏ ସମୟରେ ବହୁତ ସମସ୍ୟାରେ ଅଛି, ଚତୁର୍ଥ ଦିଗରେ କରୋନା ଭାଇରସ୍ ଯୋଗୁଁ ଲୋକମାନେ ବହୁତ ସଙ୍କଟରେ ଅଛନ୍ତି, ଡାଉଟରେ ଅଛନ୍ତି, ନେକ୍ସଟ ଆମ ଲାଇଫ କ'ଣ ହେବ, ସେମାନେ ଏ ପ୍ରକାର ଭାବରେ ସେମାନେ ନିଜ ଜୀବନକୁ କନଫ୍ୟୁଜରେ ରଖିଛନ୍ତି, ଆଗକୁ କ'ଣ ହେବ କୌଣସି ଲୋକ ଜାଣିନାହାନ୍ତି, ଆଗକୁ କି ପ୍ରକାର ଭାବରେ ସଲ୍ଭ ହେବ କିଏ ବି ଜାଣିନାହାନ୍ତି, ଆଗକୁ ମହାମାରୀ ଦୁର୍ଭିକ୍ଷ ଆଉ ବହୁତ ବଡ଼ ବଡ଼ ଯୁଦ୍ଧ ବି ହେଇପାରେ, ଯୁଦ୍ଧ ଦେଶ ବିବେକରେ ଦେଶ, ରାଜ୍ୟ ବିବେକରେ ରାଜ୍ୟ, ଏସବୁ ବିଷୟ ହେବାର କୌଣସି ବହୁତ ଚାନ୍ସେସ୍ ଅଛି, ବହୁତ ସମ୍ଭାବନା ଅଛି, ରାଜ୍ୟ ବିବେକରେ ରାଜ୍ୟ କିମ୍ବା ଦେଶ ବିବେକରେ ଦେଶ ବି ଉଠିଲେ, ସମସ୍ତେ ଶତ୍ରୁତାରେ ଉଠିଲେ ବି ପ୍ରଭୁ ଜଣେ ଅଛନ୍ତି, ଯିଏକି ଆମମାନଙ୍କୁ କହୁଛନ୍ତି ମୁଁ ଉତ୍ତମ ବନ୍ଧୁ, ମୁଁ ତୁମମାନଙ୍କୁ ନିଜ ଦାସ ବୋଲି କହୁନାହିଁ, ମାତ୍ର ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହୁଛି। ମୁଁ ଏ ବିଷୟକୁ ମୁଁ ଅଧିକ କହିବା ପାଇଁ ଯାଉନାହିଁ, ମାତ୍ର ମୁଁ ତଳେ ଯେଉଁ ଲାଇନ୍ ଲେଖାଯାଇଛି ସେଇଟାକୁ ମୁଁ ଆପଣମାନଙ୍କ ପାଖରେ ଫୋକସ୍ କରିବା ପାଇଁ ମୁଁ ଚାହୁଁଛି। ଏଯାଏ ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଛି, କାରଣ ମୁଁ ମୋର ପିତାଙ୍କ ଠାରୁ ଯାହା ଯାହା ଶୁଣିଅଛି ସେହିସବୁ ତୁମମାନଙ୍କୁ ଜଣାଇଅଛି। ପିତାଙ୍କ ଠାରୁ ଯାହା କିଛି ପ୍ରଭୁ ଯୀଶୁ ଶୁଣିଲେ, ପିତାଙ୍କ ଠାରୁ ଯାହା କିଛି ସେ ନ୍ୟୁଜ୍ ଆଣିଲେ, ସେ ସବୁକିଛି ପ୍ରଭୁ ଆମମାନଙ୍କ ଠାରେ ରିଭିଲ୍ କରିଛନ୍ତି, ପ୍ରଭୁ ସବୁକିଛି ଆମମାନଙ୍କୁ ଜଣାଇଅଛନ୍ତି, ଦାସକୁ ଜଣାଇ ପାରିବେ ନାହିଁ। ଗୋଟେ ସ୍ୱାମୀ ନିଜ ଦାସଙ୍କୁ ଜଣାଇ ପାରିବେ ନାହିଁ, ଯଦି ସ୍ୱାମୀ ନିଜକୁ କୌଣସି ବନ୍ଧୁ ଥିବେ କିମ୍ବା ନିଜ ପିତା ନିଜ ସନ୍ତାନକୁ ସବୁ ବିଷୟ ଖୋଲି କହିପାରିବ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କୌଣସି ପ୍ରକାର ବନ୍ଧୁ ଆକାରରେ ମାନେ ଦାସ ଆକାରରେ ନେଇନାହାନ୍ତି, ଦାସ ଭାବରେ ଦେଖୁନାହାନ୍ତି, ମାତ୍ର ଆମମାନଙ୍କୁ ସେ ପିତା ନିଜ ବନ୍ଧୁ ଆକାରରେ ଦେଖିଛନ୍ତି। ଏଥିପାଇଁ ସେ କହୁଛନ୍ତି, ମୁଁ ପିତାଙ୍କ ଠାରୁ ଯାହା ଯାହା ଶୁଣିଲି ସେହିସବୁ ମୁଁ ତୁମମାନଙ୍କୁ ଜଣାଇଅଛି। ପ୍ରଭୁ ଯୀଶୁ ଯେତେବେଳେ ଏଇ ପୃଥିବୀରେ ଥିଲେ, ମହତ କାର୍ଯ୍ୟ କରୁଛନ୍ତି, ବହୁତ କିଛି ରିଭିଲ୍ କରୁଛନ୍ତି, ସେଥିମଧ୍ୟରୁ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଆମମାନଙ୍କୁ ଜାଣିବାର ଆବଶ୍ୟକତା ଅଛି, ସେଇ ବିଷୟ ମୁଁ ଏହି ସମୟରେ ମୁଁ ଫୋକସ୍ କରିବା ପାଇଁ ଚାହେଁ। ପ୍ରଭୁ ଯୀଶୁ କେଉଁ ବିଷୟ ଗୋଟେ ଏଇ ପ୍ରକାର ଗୋଟେ ଗୁପ୍ତ ଥିଲା, ଛିପି ହେଇକି ଥିଲା ପିତାଙ୍କ ଠାରେ, ଯେଉଁଟାକି ପ୍ରଭୁ ଯୀଶୁ ଆମମାନଙ୍କୁ ଜଣାଇଛନ୍ତି, ଏ ପୃଥିବୀକୁ ରିଭିଲ୍ କରିଛନ୍ତି, ଏ ପୃଥିବୀରେ ପ୍ରଘଟ କରିଛନ୍ତି, ସେଇ ବିଷୟ ହେଉଛି ଗଡ୍ସ ଲଭ୍, ପ୍ରଭୁ ଯୀଶୁ ପରମେଶ୍ୱରଙ୍କ ପ୍ରେମ।
ପ୍ରଭୁ ଯୀଶୁଙ୍କ ପରମେଶ୍ୱରଙ୍କ ପ୍ରେମକୁ ପ୍ରଭୁ ଯୀଶୁ ଏ ପୃଥିବୀରେ ନେଇକି ଆସିକି ସେ ଆମମାନଙ୍କ ପାଖରେ ସେ ରିଭିଲ୍ କଲେ, ପିତାଙ୍କ ପ୍ରେମକୁ ଆମମାନଙ୍କ ପାଖରେ ରିଭିଲ୍ କଲେ। ଏଥିପାଇଁ ପ୍ରଭୁଙ୍କ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରଭୁ ପରମେଶ୍ୱରଙ୍କ ପ୍ରେମକୁ ଆହୁରି ଆହୁରି ଗଭୀରତା ପୂର୍ବକ ଜାଣିବା ଦରକାର। ପ୍ରଭୁଙ୍କ ପ୍ରେମକୁ ଟଚ୍ ହେବା ଦରକାର, ପ୍ରଭୁଙ୍କ ପ୍ରେମକୁ ପ୍ରେମରେ ଦୃଢ଼ ହେବା ଦରକାର, ପ୍ରଭୁଙ୍କ ପ୍ରେମରେ ଆମେ ବନ୍ଧା ହେବା ଦରକାର, ପ୍ରଭୁଙ୍କ ପ୍ରେମରେ ଆମେ ମଜବୁତ ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ପ୍ରେମକୁ ଆମେ ସ୍ପର୍ଶ କରିବା ନାହିଁ ନିଜ ଜୀବନରେ, ନିଜ ହୃଦୟରେ, ସେ ପର୍ଯ୍ୟନ୍ତ ଆମେ ସଫଳତାମୟ ଖ୍ରୀଷ୍ଟିଆନ ଜୀବନ ଆମେ ଯାପନ କରିପାରିବା ନାହିଁ। ଏଥିପାଇଁ ଆମେ ପ୍ରେମ ଯଦି ଆମେ କହିବା, ପ୍ରେମ କି ପ୍ରକାର, ସଦାପ୍ରଭୁ କହିଛନ୍ତି ମୁଁ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯିଏକି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ସେ ପୁତ୍ର ଆମମାନଙ୍କୁ ପିତାଙ୍କ ପ୍ରେମର ସବୁ ବିଷୟକୁ ସେ ସଫଳ କରିଛନ୍ତି। ଆଜି ଆମେ କାଲୁବୁରୁ କୃଷକୁ ଆମେ ଦେଖୁଅଛୁ, ଦୁଃଖଭାବ ଆକାରରେ ଗୁଡ଼ ଫ୍ରାଇଡେ ଉଦ୍ଦେଶ୍ୟରେ ଆମେ ପିତା ପ୍ରଭୁ ଯୀଶୁଙ୍କ କୃଷକୁ ଆମେ ଦେଖୁଅଛୁ। କୃଷକ କ'ଣ ଅଟେ? ପରମେଶ୍ୱରଙ୍କ ପ୍ରେମ ପୁରା ବହିଯାଉଅଛି, ପ୍ରଭୁ ପରମେଶ୍ୱରଙ୍କ ପ୍ରେମ ଛିପିକି ଅଛି କୃଷରେ, ପ୍ରଭୁ ପରମେଶ୍ୱରଙ୍କ ପ୍ରେମ ପ୍ରକାଶିତ ହେଉଅଛି କୃଷ ଦ୍ୱାରା, ସେ କୃଷକୁ ଆମେ ଦେଖୁଅଛୁ। ଯଦି ଆମେ ପ୍ରେମରେ ଆମେ ଦୃଢ଼ ହେବା ନାହିଁ, ଆମେ ଉତ୍ତମ ଜୀବନଯାପନ କରିପାରିବା ନାହିଁ, ପ୍ରଭୁଙ୍କଠାରେ ଆମେ ମଜବୁତ ହୋଇପାରିବା ନାହିଁ। ଏଥିପାଇଁ ପ୍ରଭୁ ଯୀଶୁ ପିତରଙ୍କୁ କହିଲେ, ତିନିଥର ପଚାରିଲେ, ପିତର କ'ଣ ତୁମେ ମୋତେ ପ୍ରେମ କରୁଅଛ, ପିତର ତୁମେ ମୋତେ କ'ଣ ପ୍ରେମ କରୁଅଛ, ପିତର ତୁମେ ମୋତେ କ'ଣ ପ୍ରେମ କରୁଅଛ। ତିନିଥର ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ପିତରଙ୍କୁ ପଚାରୁଅଛନ୍ତି ସେ ପ୍ରେମକୁ ଦୃଢ଼ କରିବା ପାଇଁ, କ'ଣ ସେ ମୋତେ ପ୍ରେମ କରୁଅଛନ୍ତି। ଯେତେବେଳେ ଯେଉଁ ପର୍ଯ୍ୟନ୍ତ ପିତର ପ୍ରଭୁ ପରମେଶ୍ୱରଙ୍କ ପ୍ରେମରେ, ଯୀଶୁଙ୍କ ପ୍ରେମରେ ଦୃଢ଼ ହୋଇନଥିଲେ, ଯୀଶୁଙ୍କୁ ଅସ୍ୱୀକାର କରିବା ପାଇଁ ମଧ୍ୟ ସେ ବାଧ୍ୟ ହୋଇଥିଲେ। ଯୀଶୁଙ୍କ ସହିତ ରହୁଥିଲେ, ଯୀଶୁଙ୍କ ସହିତ ବଞ୍ଚୁଥିଲେ, ଯୀଶୁଙ୍କ ସହିତ ଖାଉଥିଲେ, ମାତ୍ର ସମସ୍ୟା ଆସିଲା ପରେ ଯୀଶୁଙ୍କୁ ଅସ୍ୱୀକାର କରିଦେଉଥିଲେ। କାହିଁକି? ପରମେଶ୍ୱରଙ୍କ ପ୍ରେମକୁ ସେ ଦୃଢ଼ତାର ସହିତ ନେଇନଥିଲେ, ପ୍ରଭୁ ଯୀଶୁଙ୍କ ପ୍ରେମକୁ ସେ ପରମେଶ୍ୱରଙ୍କ ପ୍ରେମକୁ ସେ ସ୍ପର୍ଶ ପାଇନଥିଲେ। ଗଡ୍ସ ଲଭ୍ କ୍ୟାନ୍ ଚେଞ୍ଜ ଆୱାର ଲାଇଫ୍। ପରମେଶ୍ୱରଙ୍କ ପ୍ରେମକୁ ଯେତେବେଳେ ଆମେ ବ୍ୟକ୍ତିଗତ ଭାବରେ ନେବା, ସେଇ ପ୍ରେମ ଆମମାନଙ୍କୁ ଜୀବନକୁ ପରିବର୍ତ୍ତନ କରିଦେବ, ସେଇ ପ୍ରେମ ଆମମାନଙ୍କର ପୁରୁଣା ସ୍ୱଭାବକୁ ବଦଳାଇ ଦେବ। କି ପ୍ରକାର ଆମେ ଗୋଟେ ଚେଞ୍ଜ ଲାଇଫ୍ କାଟିପାରିବା? ଯେଉଁ ପର୍ଯ୍ୟନ୍ତ ଆମେ ସ୍ୱର୍ଗୀୟ ପ୍ରେମକୁ ଆମେ ଏଇ ପୃଥିବୀରେ ଆମେ ଅନୁଭବ କରିବା ନାହିଁ, ପିତା ଆମମାନଙ୍କର କି ପ୍ରକାର ଆମମାନଙ୍କୁ ପ୍ରେମ କରୁଛନ୍ତି ଏଇ ବିଷୟକୁ ଆମେ ଯଦି ଯେଉଁ ପର୍ଯ୍ୟନ୍ତ ଆମେ ଜାଣିବା ନାହିଁ, ଆମେ କୌଣସି ପ୍ରକାର ଆମେ ନୂଆ ଜୀବନ କାଟିପାରିବା ନାହିଁ। ଏଥିପାଇଁ ଗୋଟେ ରିଅଲ୍ ଲାଇଫ୍ କାଟିବା ପାଇଁ, ରିଅଲ୍ ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ କାଟିବା ପାଇଁ, ଗୋଟେ ଚେଞ୍ଜ ଜୀବନ କାଟିବା ପାଇଁ ଯଦି ହେଲେ, ଆମମାନଙ୍କୁ ପ୍ରଭୁ ପରମେଶ୍ୱରଙ୍କ ପ୍ରେମକୁ ବ୍ୟକ୍ତିଗତ ଭାବରେ ଆମକୁ ଆମ ହୃଦୟରେ ଗ୍ରହଣ କରିବା ଦରକାର, ହୃଦୟରେ ଆମକୁ ନେବା ଦରକାର। ଏଥିପାଇଁ ମୁଁ ଅଳ୍ପ ସମୟ ଗଡ୍ସ ଲଭ୍ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। କ'ଣ ଗଡ୍ସ ଲଭ୍ କ'ଣ ହୋଇଥାଇପାରେ? ହ୍ୱାଟ୍ ଇଜ୍ ଗଡ୍ସ ଲଭ୍? ଯଦି ଆମେ ଦେଖିବା ବାଇବେଲରେ ଲେଖାଯାଇଛି ଚାରି ପ୍ରକାର ଲଭ୍, ମା ବାପାଙ୍କ ମଧ୍ୟରେ ଲଭ୍, ବାପା ପୁଅଙ୍କ ମଧ୍ୟରେ ଲଭ୍, ଭାଇ ଭଉଣୀମାନଙ୍କ ମଧ୍ୟରେ ଲଭ୍, ତାପରେ ଜାଗତିକ, ଏଇସବୁ ଜାଗତିକ ଲଭ୍ ଅଟେ। ମାତ୍ର ଆଉ ଗୋଟେ ବିଷୟ ବାଇବେଲ କୁହେ, ଆଗାପେ ଲଭ୍, ସ୍ୱର୍ଗୀୟ ଲଭ୍, ଡିଭାଇନ୍ ଲଭ୍। ଯଦି ସେଇ ଲଭ୍କୁ ଆମେ ଜୀବନରେ ଗ୍ରହଣ କରିବା, ସେ ପ୍ରେମକୁ ଯଦି ଆମେ ସ୍ପର୍ଶ ୱାନ୍ସ ପାଇଯିବା, ଆପଣ ଯେକୌଣସି ପ୍ରକାର ଲୋକ ହେଇଥିଲେ ବି ପରିବର୍ତ୍ତନ ଆଡ଼କୁ ନିଶ୍ଚିତ ଭାବରେ ଆସିହେବ। ପ୍ରଭୁଙ୍କ ପ୍ରେମ ଆମମାନଙ୍କ ଜୀବନକୁ ଟୋଟାଲି ପରିବର୍ତ୍ତନ କରିଦେବ, ପ୍ରଭୁଙ୍କ ପ୍ରେମ ଆମମାନଙ୍କ ଜୀବନକୁ ବଦଳାଇ ଦେବ। ହ୍ୱାଟ୍ ଇଜ୍ ଲଭ୍? ହେଲେ ପ୍ରେମ କ'ଣ ହେଇଥାଇପାରେ? ଯଦି ଆପଣମାନଙ୍କୁ ମୁଁ କହିବି ସାଧାରଣ ଭାବରେ, ପ୍ରେମ ଗିଭିଂ ଆୱାର ହାର୍ଟ ଟୁ ସମୱାନ୍ ଇଜ୍ ଲଭ୍। ଜଣକୁ ନିଜ ହୃଦୟକୁ ଦେବାଟା ସେଇଟା ପ୍ରେମ ଅଟେ। କି ପ୍ରକାର ପରମେଶ୍ୱର ନିଜ ହୃଦୟକୁ ଦେଇଛନ୍ତି, କାଲୁବୁରୁ କୃଷ ସେଇଟା କଥା କହୁଛି। କାଲୁବୁରୁ କୃଷ ସେଇଟା ସେଠି କାଲୁବୁରୁ କୃଷ ଲେଖାଯାଇଛି କି ପ୍ରକାର ପରମେଶ୍ୱର ନିଜ ହୃଦୟକୁ ମନୁଷ୍ୟ ପ୍ରତି ଦେଇଦେବେ। ଏଥିପାଇଁ ଗିଭିଂ ଆୱାର ହାର୍ଟ, ଏଥିପାଇଁ ପରମେଶ୍ୱର ପ୍ରଭୁ ଯୀଶୁ ବିଶେଷ କରି ପ୍ରଭୁ ଯୀଶୁ ପିତରଙ୍କୁ ପଚାରୁଛନ୍ତି, କ'ଣ ତୁମେ ମୋତେ ପ୍ରେମ କଲ? ପିତର ଭାବୁଥିଲେ ମୁଁ ଜଷ୍ଟ ଯୀଶୁଙ୍କ ସହିତ ଥିବି ଆଉ ଏ ପ୍ରକାର ବଞ୍ଚିଯିବି, ଏ ପ୍ରକାର ଜଷ୍ଟ ସାଧାରଣ ଜୀବନ ଯାପନ କରିବି, ଜାଣିପାରୁନଥିଲେ ପ୍ରଭୁଙ୍କର ଲଭ୍ କ'ଣ ହବ, ସ୍ୱର୍ଗୀୟ ଲଭ୍ କ'ଣ ଅଟେ, ପିତର କନଫର୍ମ ହେଇନଥିଲେ। ମାତ୍ର ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମୃତ୍ୟୁବରଣ କରିକି ଯେତେବେଳେ ଉଠୁଛନ୍ତି, ତାପରେ ଆଉ କନଫର୍ମ କରୁଛନ୍ତି ଲଭ୍କୁ, ସେ ଲଭ୍ ସ୍ଥାୟୀ ଭାବରେ ରହୁଛି। ତାପରେ ଯେତେବେଳେ ପ୍ରଭୁ ଯୀଶୁଙ୍କ ସ୍ୱର୍ଗ ଆରମ୍ଭ ପରେ ପିତର ସେଇ ପରମେଶ୍ୱରଙ୍କ ଲଭ୍କୁ ଯେତେବେଳେ ପରିପୂର୍ଣ୍ଣତାର ଆକାରରେ ଗ୍ରହଣ କରୁଛନ୍ତି, ପରମେଶ୍ୱରଙ୍କ ପାଇଁ ସେ ସମର୍ପିତ ହେଉଛନ୍ତି, ପରମେଶ୍ୱରଙ୍କୁ ସେ ବି ଆପଣଙ୍କୁ ନିଜ ଜୀବନକୁ ଦେଉଛନ୍ତି। ଗଡ୍ସ ଲଭ୍ ଇଜ୍ ଗିଭିଂ ଆୱାର ହାର୍ଟ ଟୁ ଇଚ୍ ଅଦର।
ଯଦି ପରମେଶ୍ୱର ଆମମାନଙ୍କୁ ତାଙ୍କ ହୃଦୟ ଦେଇଛନ୍ତି, ଆମକୁ ମଧ୍ୟ ତାଙ୍କୁ ନିଜ ହୃଦୟକୁ ଦେବା ଦରକାର। ତାପରେ ଆମେ ଗୋଟେ ନୂଆ ଜୀବନ କାଟିପାରିବା, ଗୋଟେ ଉତ୍ତମ ଜୀବନଯାପନ କରିପାରିବା, ଗୋଟେ ଚେଞ୍ଜ ଲାଇଫ କାଟିପାରିବା। ଯଦି ପରମେଶ୍ୱର ପ୍ରେମ ଅଛନ୍ତି, ପ୍ରଭୁ ପରମେଶ୍ୱର ଏଡ଼େ ପ୍ରେମ କରିଅଛନ୍ତି, ଆମେ କହି କହି କହିକି ଜୀବନଯାପନ କରିବା। ସାଧାରଣ ଭାବରେ ଆମେ ଚର୍ଚ୍ଚ ଯାଉଥିବା, ଏଇ ପ୍ରକାର ଆମେ ଜଷ୍ଟ ବାଇବଲ ପଢ଼ୁଥିବା, କେବେ ମଧ୍ୟ ଆମ ଜୀବନକୁ ପରିବର୍ତ୍ତନ କରିନଥିବା। ପାପ ସେ ପର୍ଯ୍ୟନ୍ତ ରାଜ୍ୟ କରିବ ଯେଉଁ ପର୍ଯ୍ୟନ୍ତ ଆମ ହୃଦୟକୁ ପ୍ରଭୁ ପରମେଶ୍ୱରଙ୍କୁ ଆମେ ଦେଇନଥିବା। ଯେତେବେଳେ ପିତର ପରମେଶ୍ୱରଙ୍କ ପ୍ରେମରେ ପରିପୂର୍ଣ୍ଣ ହେଉଛନ୍ତି, ପ୍ରଭୁଙ୍କୁ ଯୀଶୁଙ୍କଠାରୁ ବଢ଼ିକି ଦୁଃଖ ଆଉ କଷ୍ଟ ସହୁଛନ୍ତି। ଯେତେବେଳେ ପିତରଙ୍କ ମୃତ୍ୟୁ ସମୟରେ ପିତର କହୁଛନ୍ତି, ଯୀଶୁଙ୍କୁ ଯେଉଁ ପ୍ରକାର କ୍ରୁଶରେ ଚଢ଼ାଇଥିଲ ତାଠାରୁ ମୋତେ ଆଉ ଉଲ୍ଟା ଭାବରେ ମୋତେ କ୍ରୁଶରେ ଚଢ଼ା, ଯୀଶୁଙ୍କୁ ତ ସିଧା କ୍ରୁଶରେ ଚଢ଼ାଇଲ, ମୋତେ ମୁଣ୍ଡ ତଳେ କର ଆଉ ଗୋଡ଼ ଉପରେ କରିକି ମୋତେ କ୍ରୁଶରେ ଚଢ଼ା। ତାହା କେଉଁ ପ୍ରକାର କ'ଣ କେଉଁ ବିଷୟ ତାହା ସେଇଟା କହିପାରିଲା? ତାହା ପରମେଶ୍ୱରଙ୍କ ପ୍ରେମ, ପରମେଶ୍ୱରଙ୍କୁ ନିଜ ହୃଦୟକୁ ଦେଇଥିବା ଦ୍ୱାରା, ପରମେଶ୍ୱରଙ୍କୁ ନିଜ ଜୀବନକୁ ଦାନ, ନିଜର ଜୀବନକୁ ସମର୍ପଣ କରିଥିବା ଦ୍ୱାରା ଏ ପ୍ରକାର କହିପାର। ଏଥିପାଇଁ ପ୍ରେମକୁ ଆମମାନଙ୍କୁ ଅଧିକରୁ ଅଧିକ ଆମକୁ ବିବେଚନା କରିବା ଦରକାର, ଧ୍ୟାନ କରିବା ଦରକାର। କି ପ୍ରକାର ପ୍ରେମ ଆମମାନଙ୍କୁ ପରମେଶ୍ୱର କରିଅଛନ୍ତି, କୌଣସି ଲୋକ ପ୍ରେମ କରିପାରିବ ନାହିଁ, ସେ ପ୍ରକାର ପ୍ରଭୁ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ। ଏଥିପାଇଁ ଜଣେ ଲୋକ ଯେତେବେଳେ ଜଣେ ଲୋକଙ୍କୁ ହୃଦୟ ଦେବ, ସେ କହିବ ହି ଇଜ୍ ମାଇ ଜାନକା ଟୁକୁଡ଼ା, ସେ ମୋର ଜୀବନର ଟୁକୁଡ଼ା ଅଟେ। ଯେଉଁ ପର୍ଯ୍ୟନ୍ତ ଜଣେ ଲୋକଙ୍କୁ ହୃଦୟ ଦେବା ନାହିଁ, ସେ ପର୍ଯ୍ୟନ୍ତ ସେ ଲୋକ ଆମର ଜାନିକା ତୁକୁଡ଼ା ହେଇପାରିବ ନାହିଁ। ଏଥିପାଇଁ ବାଇବଲ ବି କୁହେ ସେ ମୋର ଅସ୍ଥି ରସ୍ତି ଆଉ ମାଂସର ମାଂସ, ନିଜ ସ୍ତ୍ରୀଙ୍କୁ କହିବା ପାଇଁ ପରମେଶ୍ୱର କହିଛନ୍ତି। ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଆଉ ଆଦମଙ୍କୁ ହବାଙ୍କୁ ନିର୍ମାଣ କରି ଆଦମଙ୍କ ପାଖରେ ଆଣୁଛନ୍ତି, ଆଦମ କହୁଛନ୍ତି ତୁମେ ମୋର ଅସ୍ଥି ରସ୍ତି ଆଉ ମାଂସର ମାଂସ। ଯଦି ଗୋଟେ ହଜବେଣ୍ଡ କହୁଛି ନିଜ ସ୍ତ୍ରୀଙ୍କୁ ସେ ମୋର ଅସ୍ଥି ରସ୍ତି ଆଉ ମାଂସର ମାଂସ, ଗୋଟେ ଲୋକ କହୁଛି ସେ ମୋର ଜାନିକା ତୁକୁଡ଼ା, ତ ଆମେ ପରମେଶ୍ୱରଙ୍କର କ'ଣ ହେଇଥିବୁ ଯଦ୍ୱାରା କି ପରମେଶ୍ୱର ଆମମାନଙ୍କୁ ଅତି ପ୍ରେମ କରିଛନ୍ତି, ଏତେ ପ୍ରେମ କଲେ, ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦିତ୍ୟ ପୁତ୍ରଙ୍କୁ ଦାନ କଲେ ଏ ପ୍ରକାର ଲେଖାଯାଇଛି। କେଉଁ ବିଷୟ ତାଙ୍କୁ ଖୁବ୍ ବିଷୟ ତାଙ୍କୁ ତାଙ୍କ ପୁତ୍ରଙ୍କୁ ସୁଦ୍ଧା ଦାନ କରିବା ପାଇଁ ହେଲ୍ପ କଲା? ସେ ପରମେଶ୍ୱର ଆମମାନଙ୍କୁ ପ୍ରେମ କରିବା ଦ୍ୱାରା। ତ ଆମେ କ'ଣ ଅଟୁ ପରମେଶ୍ୱରଙ୍କର, ଆମେ କିଏ ଅଟୁ ପରମେଶ୍ୱରଙ୍କର ଯଦ୍ୱାରା କି ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ? ପ୍ରଭୁଙ୍କ ପାଖରେ ଲେଖାଯାଇଛି ଆଦି ପୁସ୍ତକ ତାର 1:26 ଏଜାର ପ୍ରଭୁଙ୍କ ପାଖରେ ଲେଖାଯାଇଛି, ଏତି ଉତ୍ତାରେ ପରମେଶ୍ୱର କହିଲେ ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ, ସେମାନେ ଜଳଚର ମତ୍ସ୍ୟଗଣ, କ୍ଷେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ପରମେଶ୍ୱର ଏଜାର କହୁଛନ୍ତି, ଏତି ଉତ୍ତାରେ ପରମେଶ୍ୱର କହିଲେ, ସମସ୍ତେ କହିବା ଏଥି ଉତ୍ତାରେ ପରମେଶ୍ୱର କହିଲେ, ଲେଖାଯାଇଛି ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ପରମେଶ୍ୱର କ'ଣ କହୁଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ଡିସାଇଡ୍ କରୁଛନ୍ତି? ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରିବା ପାଇଁ ସେ ଡିସାଇଡ୍ କରୁଛନ୍ତି। ତ ଆମେ କ'ଣ ଅଟୁ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି ଆଉ ପରମେଶ୍ୱରଙ୍କର ସଦୃଶ୍ୟ ଅଟୁ? ସମସ୍ତେ କହିବା ମୁଁ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି ଅଟେ, ମୁଁ ପରମେଶ୍ୱରଙ୍କ ସଦୃଶ୍ୟ ଅଟେ। ଏଥିପାଇଁ ପରମେଶ୍ୱର ପ୍ରେମ କରିବା ପାଇଁ ଏ ପୃଥିବୀରେ ପୃଥିବୀକୁ ଉଦ୍ଧାର କରିବା ପାଇଁ, ପୃଥିବୀକୁ ବଞ୍ଚାଇବା ପାଇଁ, ପୃଥିବୀକୁ ତାଙ୍କ ଆଡ଼କୁ ବଢ଼ାଇ ନେବା ପାଇଁ, ତାଙ୍କ ରାଜ୍ୟରେ ସାମିଲ କରିବା ପାଇଁ ଆଉ ଥରେ ଯୋଜନା କରୁଛନ୍ତି। କାରଣ ଆମେ ହେଉଛୁ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି ଆଉ ପରମେଶ୍ୱରଙ୍କର ଭାଗ, ପରମେଶ୍ୱରଙ୍କର ପାତ୍ରକୁ ପୁରାତନ ନୂଆ ନୂତନ ନିୟମରେ ଲେଖାଯାଇଛି ଭିତରରେ, ଯେ ତାହାଙ୍କ ଠାରୁ ଜାତ ସେ ଜଗତକୁ ଜୟ କରିଅଛି। ହେଲେ ଆମେ କାହାଠାରୁ ଜାତ ହେଇଅଛୁ? ଈଶ୍ୱରଙ୍କ ଠାରୁ ଆମେ ଜାତ ହେଇଅଛୁ। ଯେତେବେଳେ ଆମେ ପୁନର୍ଜନ୍ମ ପାଉଛୁ, ତାଙ୍କ ରକ୍ତରୁ, ତାଙ୍କ ମା ତାଙ୍କ ବହିଯାଇଥିବା ରକ୍ତ ଦ୍ୱାରା ଆମେ ଜାତ ହେଉଛୁ, ପୁନର୍ଜନ୍ମ ପାଇଅଛୁ। ଏଥିପାଇଁ ଖ୍ରୀଷ୍ଟିଆନ ଜୀବନରେ ଦୁଇ ପ୍ରକାର ଜନ୍ମ, ଜଗତରେ ଦୁଇ ପ୍ରକାର ଜନ୍ମ, ଶାରୀରିକ ଜନ୍ମ, ତାପରେ ଆମେ ଯେତେବେଳେ ଖ୍ରୀଷ୍ଟିଆନ ଜୀବନରେ ଯେତେ ଦେଖୁଅଛୁ ଡିଭାଇନ ଜନ୍ମ, ପୁନର୍ଜନ୍ମ ସେଇଟା କୁହାଯାଇଛି। ଆମେ ତାଙ୍କଠାରୁ ଜାତ ହେଉଛୁ, ତାଙ୍କଠାରୁ ଆମେ ବାହାରୁଅଛୁ, ତାଙ୍କଠାରୁ ଆମେ ଜନ୍ମ ପାଉଅଛୁ। ଏଥିପାଇଁ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ, ଏତେ ପ୍ରେମ କଲେ କାହିଁକି ସେ ଆମେ ତାଙ୍କଠାରୁ ନିର୍ଗତ ହେଇଯାଉଛୁ, ତାଙ୍କଠାରୁ ଆମେ ଗୋଟେ ବାହାରିଅଛୁ। ସେମାନଙ୍କୁ ତାଙ୍କ ପ୍ରତିମୂର୍ତ୍ତିରେ ତାଙ୍କ ସଦୃଶ୍ୟରେ ପ୍ରେମ ନିର୍ମାଣ ହେଇଅଛୁ, ଏଥିପାଇଁ ସେ ପରମେଶ୍ୱର ଆମମାନଙ୍କୁ ପ୍ରେମ କରିଅଛନ୍ତି। ଯଦି ଜଣେ ଲୋକ ଜଣେ ହଜବେଣ୍ଡକୁ କୁହାଯିବ ତୁମ ସ୍ତ୍ରୀକୁ ତୁମେ କେତେ ପ୍ରେମ କର, ସେ କହିବ ମୁଁ ମୋ ସ୍ତ୍ରୀଙ୍କ ଦ୍ୱାରା ମୁଁ ବଞ୍ଚିପାରିବି ନାହିଁ, କାରଣ ସେ ନିଜ ଅସ୍ଥିର ଅସ୍ଥି ନିଜ ମାଂସର ମାଂସ। ଛୋଟିଆ ଗୋଟେ ପଞ୍ଜରା ହାଡ଼କୁ ଯଦି ଗୋଟେ ହଜବେଣ୍ଡ ଏତେ ପ୍ରେମ କରେ, ଯଦି ଆମେ ସମ୍ପୂର୍ଣ୍ଣ ମନ ପ୍ରାଣ ଆତ୍ମା ଯଦି ପ୍ରଭୁ ପରମେଶ୍ୱରଙ୍କ ଠାରୁ ଜାତ ହେଇଅଛି, ନିର୍ଗତ ହେଇଅଛି, ପରମେଶ୍ୱରଙ୍କ ସଦୃଶ୍ୟ ଆମେ ଯଦି ଅଟୁ, ସେ କେତେ ଆମମାନଙ୍କୁ ପ୍ରେମ କରିନଥିବେ, କେତେ ପ୍ରେମ କରିଥିବେ? ହାଉ ମଚ୍ ହି ଲଭ୍ଡ ଅସ୍, କେତେ ସେ ଆମମାନଙ୍କୁ ପ୍ରେମ କରିଥିବେ?
ଯେତେବେଳେ ଆମେ ଏଇ ଦୁଃଖ ଭୋଗକୁ ଆମେ ସ୍ମରଣ କରୁ, କି ପ୍ରକାର ଭାବରେ ପ୍ରଭୁ ଯୀଶୁ ଆମ ପାଇଁ କଷ୍ଟ ଉଠାଇଛନ୍ତି, ଦୁଃଖ କଷ୍ଟ ସହିଛନ୍ତି, ଧାରଣା ସହିଛନ୍ତି, ସେଇ ବିଷୟକୁ ଆମେ ଜାଣିକି ଆମେ ବୁଝିପାରିବା ଯେ ସେ ଆମମାନଙ୍କ ପାଇଁ କେତେ ପ୍ରେମ କଲେ। ଆପଣ ଭାବୁଥିବେ ଓ ସେ ଲୋକଙ୍କୁ ପ୍ରେମ କରୁଥିବେ, ସେଇ ଦେଶକୁ ପ୍ରେମ କରୁଥିବେ, ସେଇ ଲୋକମାନଙ୍କୁ ପ୍ରେମ କରୁଥିବେ। ନାଇଁ, ଆପଣ ଯେକୌଣସି ଜାଗାରେ ଥିଲେ ବି ପରମେଶ୍ୱର ଆପଣଙ୍କୁ ପ୍ରେମ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ପରମେଶ୍ୱର ଏତେ ପ୍ରେମ କଲେ। ଯେତେବେଳେ ଲେଖାଯାଇଛି ହିଷ୍ଟ୍ରିରେ ଆଉ ଗୋଟେ କଥା, ଯେତେବେଳେ ପ୍ରଭୁ ଯୀଶୁଙ୍କୁ କାଳଗ୍ରୀ କୃଷରେ ଜଷ୍ଟ ହତ ହେବା ଆଗରୁ ତାର ରାତିରେ ଯେତେବେଳେ ସୈନ୍ୟମାନେ ନେଇକି ତାଙ୍କୁ ଯାଉଛନ୍ତି କେଇଫାର ସ୍ଥାନରେ, ଏପ୍ରକାର ଗୋଟେ ସ୍ଥାନ ଥିଲା, ଏପ୍ରକାର ଗୋଟେ ଦୁର୍ଗନ୍ଧ ସ୍ଥାନ ଥିଲା, ସେଠି ରାତି ସାରା ତାଙ୍କୁ ରଖାଯାଇଥିଲା ବୋଲି ଲେଖାଯାଇଛି। ସବୁ ପ୍ରକାର ଅବର୍ଜନା, ସବୁ ପ୍ରକାର ମଇଳା, ସବୁ ପ୍ରକାର ଜାଗତିକ ବାସ୍ନା ସେ ଜାଗାରେ ମାନେ ସେ ଜାଗାରେ ଫିଙ୍ଗୁଥିଲେ, ସେମିତିକା ସ୍ଥାନରେ ରାତି ସାରା ସେ ପ୍ରଭୁ ଯୀଶୁଙ୍କୁ ରଖିଥିଲେ ବୋଲି ଲେଖାଯାଇଛି। ଏ ପ୍ରକାର କଷ୍ଟ ସହିଛନ୍ତି ପ୍ରଭୁ ଯୀଶୁ, ତାଙ୍କ ପ୍ରେମ ସତ୍ୟ ଅଟେ। ଯେତେବେଳେ ସୈନ୍ୟମାନେ ତାଙ୍କୁ ଛେପ ପକାଇଛନ୍ତି, ହିଷ୍ଟ୍ରି କୁହେ 700 ସୈନ୍ୟ ତାଙ୍କୁ ଛେପ ପକାଇଛନ୍ତି। ଯଦି 700 ସୈନ୍ୟ ତାଙ୍କ ମୁଖରେ ଯଦି ଛେପ ପକାଉଛନ୍ତି, ତାଙ୍କର ମୁଖରୁ କ'ଣ ବାହାରିଥିବ, କ'ଣ ବହିଯାଉଥିବ, ଛେପ ପାଣି ସଦୃଶ ବହିଯାଉଥିବ, କେତେ ସହ୍ୟ କରୁଛନ୍ତି, ପ୍ରେମ ସେଇଟା କରିପାରିବ? ଆଉ ସେଇଟା ଜାଗତିକ କୌଣସି ବିଷୟ କରିପାରିବ ନାହିଁ, ପ୍ରେମ ତାହା କରିପାରିବ। ଏଥିପାଇଁ ମୁଁ ତାଙ୍କୁ ଯଦି ପ୍ରେମ ଏଇ ପ୍ରକାର କେବେ ବି ପଚଘୁଞ୍ଚା ଦିଏ ନାହିଁ, ଜୀବନ ଦେବା ପାଇଁ ମଧ୍ୟ ରେଡ଼ି। ପିତର ଯୀଶୁଙ୍କୁ ସ୍ୱୀକାର କଲେ ସତ, ମାତ୍ର ଯେତେବେଳେ ପ୍ରଭୁଙ୍କ ପ୍ରେମକୁ, ଯେତେବେଳେ ପ୍ରଭୁଙ୍କୁ ନିଜ ଜୀବନକୁ ଦେଲେ, ନିଜ ହୃଦୟକୁ ପ୍ରଭୁଙ୍କୁ ଦେଲେ, ସିଏ ପ୍ରଭୁଙ୍କ ପ୍ରେମରେ ବନ୍ଧା ହେଲେ। ଆଉ ପ୍ରଭୁଙ୍କ ପ୍ରେମ ହେତୁରୁ, ପ୍ରଭୁଙ୍କୁ ନିଜ ଜୀବନ ଦେବା ହେତୁରୁ, ସିଏ ପ୍ରଭୁଠାରୁ ମଧ୍ୟ ଯୀଶୁଙ୍କଠାରୁ ବି ଅଧିକ ଅଧିକ ଦୁଃଖ ସେବାକୁ ପଡ଼ିଲା। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଙ୍କୁ ପ୍ରେମ କରନ୍ତୁ। ଗୋଟେ ମାତ୍ର ରାସ୍ତା, ପ୍ରଭୁ ଯୀଶୁଙ୍କୁ ପ୍ରେମ କଲେ ହିଁ ଆମମାନଙ୍କର ଲାଇଫ୍ ବଞ୍ଚିଯିବ। ପ୍ରଭୁଙ୍କୁ ନିଜ ଜୀବନ ଦେଲେ ହିଁ ଆମମାନଙ୍କର ଜୀବନ ବଞ୍ଚିଯିବ। ପ୍ରଭୁଙ୍କୁ ନିଜ ହୃଦୟ ଦେଲେ ହିଁ ଆମମାନଙ୍କର ଜୀବନ ବଞ୍ଚିଯିବ। ଆପଣଙ୍କର ପରିସ୍ଥିତି ଯେକୌଣସି ପ୍ରକାର ହେଇଥାଉ ନା କାହିଁକି, ଆପଣଙ୍କ ଜୀବନ ଯେକୌଣସି ପ୍ରକାର ହେଇଥାଉ ନା କାହିଁକି, ଆପଣ ଯେକୌଣସି ପ୍ରକାର ବ୍ୟାକ୍ଗ୍ରାଉଣ୍ଡର ଲୋକ ହେଇଥାନ୍ତୁ ନା କାହିଁକି, ପ୍ରଭୁ ପରମେଶ୍ୱର ଆପଣଙ୍କୁ ପ୍ରେମ କରୁଛନ୍ତି, କାରଣ ଆପଣ ପ୍ରଭୁଙ୍କର ଭାଗ ଅଟନ୍ତି। ପ୍ରଭୁ ଆପଣଙ୍କୁ ନିଜ ପ୍ରତିମୂର୍ତ୍ତିରେ, ନିଜ ସଦୃଶ୍ୟରେ ପ୍ରଭୁ ଆପଣଙ୍କୁ ନିର୍ମାଣ କରିଅଛନ୍ତି। ସେ ପ୍ରେମ ଆପଣଙ୍କୁ ପରିବର୍ତ୍ତନ କରିଦେବ, ସେ ପ୍ରେମ ଆପଣଙ୍କ ଜୀବନକୁ ସଜାଡ଼ିଦେବ, ସେ ପ୍ରେମ ଆଜି ଆପଣଙ୍କ ଜୀବନକୁ ହାୟର ଲେବୁଲକୁ ନେଇଯିବ। ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ, ନାମଧାରୀ ଖ୍ରୀଷ୍ଟିଆନ ନ ହୋଇକି ଜଷ୍ଟ ଏ ପ୍ରକାର ଭାବରେ ଜାଗତିକ ଜୀବନଯାପନ ନ କରିକି ଆପଣ ମଧ୍ୟ ପ୍ରଭୁ ପରମେଶ୍ୱରଙ୍କ ଆଡ଼କୁ ନିଜର ମନ ଲଗାନ୍ତୁ, ନିଜର ହୃଦୟକୁ ଲଗାନ୍ତୁ, ଆଉ ନିଜ ହୃଦୟକୁ ପ୍ରଭୁଙ୍କୁ ଦିଅନ୍ତୁ, ନିଜ ହୃଦୟକୁ ଯୀଶୁଙ୍କୁ ଦିଅନ୍ତୁ, ନିଜ ହୃଦୟକୁ ପରମେଶ୍ୱରଙ୍କୁ ଦିଅନ୍ତୁ, ଯଦ୍ୱାରା କି ଗୋଟେ ନୂତନ ଜୀବନଯାପନ କରିବା ପାଇଁ ସାହାଯ୍ୟ କରିବ, ପ୍ରଭୁଙ୍କ ଠାରେ ଦୃଢ଼ ହେବା ପାଇଁ ସାହାଯ୍ୟ କରିବ। ପ୍ରଭୁଙ୍କଠାରେ ଦୃଢ଼ ହେବା ପାଇଁ କୌଣସି ବିଷୟ ସାହାଯ୍ୟ କରିବ ନାହିଁ, ମାତ୍ର ପ୍ରଭୁଙ୍କ ପ୍ରେମ ଆଉ ଆପଣଙ୍କ ପ୍ରେମ ଦୃଢ଼ କରିବ। ହାଲେଲୁୟା। ଏଥିପାଇଁ ଆସନ୍ତୁ ଆମେ ନିଜ ଚକ୍ଷୁ ବନ୍ଦ କରିବା। ଆପଣ ଯେକୌଣସି ଜାଗା ଥିଲେ ମଧ୍ୟ ମୁଁ ପଦେ ଆପଣଙ୍କ ପାଇଁ ପ୍ରାର୍ଥନା କରିଦେବି, ଆଉ ଆପଣମାନେ ପ୍ରଭୁଙ୍କଠାରେ ଆପଣ ଦୃଢ଼ ହୁଅନ୍ତୁ, ଆହୁରି ଆହୁରି ବାକ୍ୟ ପଢ଼ନ୍ତୁ, ଆହୁରି ଆହୁରି ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କଠାରେ ମଜବୁତ ହୁଅନ୍ତୁ, କାରଣ ଆମମାନଙ୍କର ପରମେଶ୍ୱର ସେ ଆମମାନଙ୍କର ଉତ୍ତମ ବନ୍ଧୁ ଅଟନ୍ତି। ପ୍ରଭୁ ଯୀଶୁ ଆମମାନଙ୍କର ଉତ୍ତମ ବନ୍ଧୁ ଅଟନ୍ତି। ଏହି ପ୍ରକାର ଜାଗତ ଦୁନିଆ ହେବାକୁ ଯାଉଛି, କେବଳ ଯୀଶୁ ହିଁ ଆମମାନଙ୍କୁ ସାହାଯ୍ୟ କରିବେ, ଯୀଶୁଙ୍କ ପ୍ରେମ ହିଁ ଆମମାନଙ୍କୁ ସାହାଯ୍ୟ କରିବ। ଆଗରେ ପଛରେ ଆପଣ ଯେତେବେଳେ ଦେଖିବେ ମୋତେ କୌଣସି ଲୋକ ସାହାଯ୍ୟ କରୁନାହାନ୍ତି, ମୋତେ ଆଗରେ କିଏ ନାହାନ୍ତି, ପଛରେ କିଏ ନାହାନ୍ତି, ଏହାଡ଼େ କିଏ ନାହାନ୍ତି, ମୁଁ କି ପ୍ରକାର ବଞ୍ଚିବି, କି ପ୍ରକାର ମୁଁ ଆଗକୁ ବଢ଼ିବି, କି ପ୍ରକାର ମୋର ନେକ୍ସଟ ଲାଇଫ୍ କ'ଣ ଅଟେ, ଯେତେବେଳେ ଆପଣ ଭାବିବେ ପ୍ରଭୁଙ୍କ ପ୍ରେମକୁ ଆପଣ ସ୍ମରଣ କରନ୍ତୁ, ଆଉ ନିଜ ଜୀବନକୁ ପ୍ରଭୁଙ୍କୁ ଦିଅନ୍ତୁ, ପ୍ରଭୁଙ୍କ ସ୍ତର ସମର୍ପଣ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗ ପ୍ରଭୁ ଯୀଶୁ ତୁମ ଚଳିତ ଆସୁଅଛୁ, ଧନ୍ୟବାଦ କରୁଛୁ ତୁମର ଜୀବନ୍ତ ବାକ୍ୟ ଏଯା ତୁମ ଲୋକମାନେ ପରମେଶ୍ୱର ଯେକୌଣସି ଜାଗାରେ ଥିଲେ ବି ଜଣ ଜଣଙ୍କୁ ଆମେ ତୁମ ସ୍ତର ଦେଉଛୁ। ପ୍ରଭୁ ତୁମେ ଜଗତକୁ ଏଡ଼େ ପ୍ରେମ କଲ, ତୁମେ ଆପଣ ଅଦିତ୍ୟ ପୁତ୍ରଙ୍କୁ ଦାନ କଲ, ଯୀଶୁ ତୁମେ ପିତାଙ୍କ ପ୍ରେମକୁ ଆମ ଜୀବନରେ ତୁମେ ରିଭିଲ୍ କରିଅଛ, ଏ ଜଗତରେ ରିଭିଲ୍ କରିଅଛ। ପ୍ରତ୍ୟେକ ଲୋକ ସେଇ ପ୍ରେମକୁ ପରମେଶ୍ୱର ପ୍ରଭୁ ଜ୍ଞାତ ହେଇପାରିବେ, ପ୍ରତ୍ୟେକ ଲୋକ ତୁମର ସେଇ ପ୍ରେମକୁ ବୁଝିପାରିବେ, ପ୍ରତ୍ୟେକ ଲୋକ ତୁମର ପ୍ରେମକୁ ପ୍ରଗଟ ହେ ମାନେ ରିସିଭ୍ କରିପାରିବେ, ଗ୍ରହଣ କରିପାରିବେ। ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଏ ପ୍ରକାର ମଦ ଜଗତରେ ଆମମାନଙ୍କର କୌଣସି ରାସ୍ତା ନାହିଁ, ଯେଉଁ ପର୍ଯ୍ୟନ୍ତ ଆମେ ତୁମକୁ ନିଜ ଜୀବନ ଦେବା ନାହିଁ, ନିଜ ହୃଦୟ ଦେବା ନାହିଁ, ଆମେ ଆଗକୁ ବଢ଼ିପାରିବା ନାହିଁ, ଆମେ ତୁମଠାରୁ ଦୃଢ଼ ହେଇପାରିବା ନାହିଁ, ତୁମଠାରୁ ସୁରକ୍ଷା ପାଇପାରିବା ନାହିଁ। ଅନୁଗ୍ରହ କର, ଦୟା କର, ପାପଠାରୁ ଆମମାନଙ୍କୁ ବଞ୍ଚ, ଜଗତର ପଦଠାରୁ ଆମମାନଙ୍କୁ ବଞ୍ଚ, ତୁମର ପ୍ରେମରେ ଆମମାନେ ବାନ୍ଧି ହେବା ପାଇଁ ଚାହୁଁ ପରମେଶ୍ୱର, ତୁମର ପ୍ରେମରେ ଆମମାନେ ଦୃଢ଼ ହେବା ପାଇଁ ଚାହୁଁ ପରମେଶ୍ୱର। ଯଦି ଏ ସମୟରେ କୌଣସି ଲୋକ ଯଦି କୌଣସି ବୀମାରେ ଅଛନ୍ତି, ଯୀଶୁଙ୍କ ନାମରେ ଆମେ ତୁମର ସୁସ୍ଥତାକୁ ଘୋଷଣା କରୁଛୁ, ତାହାଙ୍କ ପ୍ରୟାରରେ ତୁମେମାନେ ସୁସ୍ଥ ହେଇଅଛ, ସେ ବାକ୍ୟକୁ ଆମେ ଘୋଷଣା କରୁଛୁ। ତୁମେ ଜଣ ଜଣଙ୍କୁ ଆଶୀର୍ବାଦ କର, ଜଣ ଜଣଙ୍କୁ ତୁମେ ସାହାଯ୍ୟ କର। ଯଦି କୌଣସି ଲୋକ ପରମେଶ୍ୱର ଅନ୍ଧକାରରେ ଅଛନ୍ତି, ଯଦି କୌଣସି ଲୋକ ପରମେଶ୍ୱର ଅସହାୟରେ ଅଛନ୍ତି, ପ୍ରଭୁ ତୁମର ପ୍ରେମକୁ ତ ଆମେ ଘୋଷଣା କରୁଛୁ, ପ୍ରଭୁ ଦୟା କର, ତୁମର ପ୍ରେମ ପ୍ରକଟ କର ପରମେଶ୍ୱର ସେଇ ଲୋକମାନଙ୍କ ଜୀବନରେ। ଯଦି କୌଣସି ଲୋକ ଭାବୁଅଛନ୍ତି
ଅଛନ୍ତି, ମୋତେ କୌଣସି ଲୋକ ସହାୟ ନାହିଁ, ମୋତେ କୌଣସି ଲୋକ ପ୍ରେମ କରିବା ପାଇଁ ମୋତେ ଏଇ ପୃଥିବୀ କେହି ନାହାନ୍ତି। ପ୍ରଭୁ ତୁମର ପ୍ରେମ ଯଥେଷ୍ଟ ଅଟେ ଜଣେ ଲୋକଙ୍କୁ ବଞ୍ଚାଇବା ପାଇଁ। ତୁମର ଲୋକମାନଙ୍କୁ ତୁମେ ଉଦ୍ଧାର କର ପ୍ରଭୁ, ତୁମ ଲୋକମାନଙ୍କୁ ସାହାଯ୍ୟ କର, ତୁମର ପ୍ରେମରେ ଆମମାନଙ୍କୁ ବାନ୍ଧ, ତୁମଠାରେ ଆମମାନଙ୍କୁ ଦୃଢ଼ କର, ତୁମଠାରେ ଆମମାନଙ୍କୁ ମଜବୁତ କର। ଧନ୍ୟବାଦ ପ୍ରାର୍ଥନା ଶୁଣିଅଛ, ଭୋଜ ଆବନ୍ଧ ତୁମକୁ ଯିଶୁ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ।